କୁହାଯାଏ କଳିଯୁଗ ଯେତେବେଳେ ଶେଷ ସୀମାକୁ ପହଞ୍ଚିବ, ପୃଥିବୀରୁ ଧର୍ମ ହାରାଇଯିବ। ମଣିଷ ମଣିଷକୁ ଘୃଣା କରିବ। ମିଥ୍ୟା, ପାପ ଆଉ ଅନ୍ୟାୟ ସମଗ୍ର ପୃଥିବୀକୁ ଢାକିଦେବ। ପୁଅ ମା ବାପାଙ୍କୁ ସମ୍ମାନ କରିବନି, ଭାଇ ଭାଇର ଶତ୍ରୁ ହୋଇଯିବ। ସେତେବେଳେ ପୁରୀ ଶ୍ରୀମନ୍ଦିରରେ ଦେଖାଯିବ ଅଜବ ସଙ୍କେତ। ଗୋଟେ ଅନ୍ଧାର ରାତିରେ ମନ୍ଦିରର ନୀଳଚକ୍ର ହଠାତ୍ ଦିବ୍ୟ ଆଲୋକରେ ଚମକି ଉଠିବ। ସମୁଦ୍ର ତରଙ୍ଗ ଭୟଙ୍କର ରୂପ ନେବ ଆଉ ଆକାଶରେ ଭୟଙ୍କର ବଜ୍ରପାତ ହେବ। ସେହି ରାତିରେ ଜଣେ ବୃଦ୍ଧ ଭକ୍ତ ସ୍ୱପ୍ନରେ ଦେଖିବେ ପ୍ରଭୁ ଜଗନ୍ନାଥଙ୍କ ଆଖି ଅଗ୍ନି ପରି ଜଳୁଛି। ଆଉ ଗୋଟେ ଦିବ୍ୟ ଶବ୍ଦ ଶୁଣିବେ, ଯେତେବେଳେ ପାପ ବଢ଼ିଯାଏ, ମୁଁ ଧର୍ମକୁ ରକ୍ଷା କରିବା ପାଇଁ ଆସେ। ପରଦିନ ସକାଳେ ପୁରୀ ସହର ଭୟରେ କମ୍ପି ଉଠିବ। ଆଉ ସେତେବେଳେ ଝଡ଼ ଆଉ ବର୍ଷା ମଧ୍ୟରୁ ଆସିବେ ଜଣେ ଦିବ୍ୟ ଯୋଦ୍ଧା, ଧଳା ଘୋଡ଼ା ଉପରେ। ତାଙ୍କ ହାତରେ ଥିବ ଦିବ୍ୟ ତଲୱାର, ଆଖିରେ ଅଗ୍ନି ପରି ତେଜ। ଲୋକେ ବୁଝିଯିବେ ଏହା କୌଣସି ସାଧାରଣ ଯୋଦ୍ଧା ନୁହେଁ, ସ୍ୱୟଂ ପ୍ରଭୁ ଜଗନ୍ନାଥ କଳ୍କି ଅବତାରରେ ପୃଥିବୀକୁ ଆସିଛନ୍ତି ପାପର ନାଶ କରିବାକୁ ଆଉ ପୁଣି ଥରେ ଧର୍ମ ସ୍ଥାପନ କରିବାକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ